ପିଲାମାନେ ଆମେ ଆଗରୁ ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶ ବିଷୟରେ ପଢ଼ି ସାରିଛେ। ଏବେ ୟୁରୋପ ମହାଦେଶର ସମସ୍ତ ଦେଶ ଏବଂ ରାଜଧାନୀ ବିଷୟରେ ଜାଣିବା। ଯୁକ୍ତରାଜ୍ୟର ରାଜଧାନୀ ଲଣ୍ଡନ। ସ୍ପେନର ରାଜଧାନୀ ମାଦ୍ରିଦ। ଇଟାଲୀର ରାଜଧାନୀ ରୋମ। ଫ୍ରାନ୍ସର ରାଜଧାନୀ ପ୍ୟାରିସ। ଅଷ୍ଟ୍ରିଆର ରାଜଧାନୀ ଭିଏନା। ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟ। ପୋଲାଣ୍ଡର ରାଜଧାନୀ ୱାରିସ। ବେଲଜିୟମର ରାଜଧାନୀ ବ୍ରସେଲ୍ସ। ଜର୍ମାନୀର ରାଜଧାନୀ ବର୍ଲିନ। ନରୱେର ରାଜଧାନୀ ଅସ୍ଲୋ। ସୁଇଜରଲ୍ୟାଣ୍ଡର ରାଜଧାନୀ ବର୍ନ। ରୁଷିଆର ରାଜଧାନୀ ମସ୍କୋ। ଗ୍ରୀସର ରାଜଧାନୀ ଏଥେନ୍ସ। ଆୟର୍ଲାଣ୍ଡର ରାଜଧାନୀ ଡବଲିନ। ୟୁକ୍ରେନର ରାଜଧାନୀ କିଭ୍। ପର୍ତ୍ତୁଗାଲର ରାଜଧାନୀ ଲିସବନ।